ନମସ୍କାର ଦର୍ଶକ ବନ୍ଧୁ, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଶାଗ ଖାଇଲେ କ୍ଷୀର ଠାରୁ ଅଧିକ କ୍ୟାଲସିୟମ ମିଳିଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ସୁନୁସୁନିଆ ଶାଗ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଜନା ଶାଗ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦାନ୍ତରୁ ରକ୍ତ ବାହାରୁଥିଲେ କଣ ଲଗାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ହଳଦୀ, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଲବଙ୍ଗ ତେଲ। ଫ୍ରେଣ୍ଡସ୍, ଆଜିର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଳଦୀ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମ୍ୟାଗି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ଶ୍ୱାସ ରୋଗ, ଅପସନ୍ ସି କ୍ୟାନ୍ସର ରୋଗ, ଅପସନ୍ ଡି ରକ୍ତହୀନତା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରକ୍ତହୀନତା। ଅଧିକ ମ୍ୟାଗି ଖାଇବା ଦ୍ୱାରା ରକ୍ତହୀନତା ରୋଗ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କିଛି ସାବୁନରେ କେଉଁ ପଶୁର ମାଂସ ମିଶା ଯାଇଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମାଙ୍କଡ଼, ଅପସନ୍ ସି ମେଣ୍ଢା, ଅପସନ୍ ଡି ଭାଲୁ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଲୁ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀର ବୁଦ୍ଧି ମଣିଷ ଠାରୁ ପ୍ରଖର? ଅପସନ୍ ଏ ଚିଲ, ଅପସନ୍ ବି ଶାଗୁଣା, ଅପସନ୍ ସି ପାରା, ଅପସନ୍ ଡି ଓଟ ପକ୍ଷୀ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାରା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ସିଙ୍ଗଡ଼ା ଖାଇଲେ କେଉଁ ରୋଗ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି କବଜ, ଅପସନ୍ ସି ହଇଜା, ଅପସନ୍ ଡି ଡାଇବେଟିସ୍। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କବଜ। ଅଧିକ ସିଙ୍ଗଡ଼ା ଖାଇଲେ କବଜ ରୋଗ ହୋଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର କଞ୍ଚା ପତ୍ର ଚୋବାଇଲେ ଦାନ୍ତ ବିନ୍ଧା କମିଯାଏ? ଅପସନ୍ ଏ ନଡ଼ିଆ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ତୁଳସୀ ଗଛ, ଅପସନ୍ ଡି ପିଜୁଳି ଗଛ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିଜୁଳି ଗଛ। ପିଜୁଳି ଗଛର ପତ୍ରକୁ ଚୋବାଇଲେ ଦାନ୍ତ ବିନ୍ଧା କମି ଯାଇଥାଏ। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଇବେଟିସ୍ 380 ହେଉ ବା 480 ହେଉ, କେଉଁ ଗୋଟିଏ ପତ୍ର ଖାଇଲେ କଣ୍ଟ୍ରୋଲ ହୋଇଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ସଦାବାହାର ପତ୍ର। ଫ୍ରେଣ୍ଡସ୍, ଏଇ ପ୍ରଶ୍ନର ଉତ୍ତର ଜାଣିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏଇ ସଠିକ ଉତ୍ତର ହେଉଛି ଅପସନ୍ ବି ସଦାବାହାର ପତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।